ସେମାନେ ପଦକ୍ଷେପ ନେବେ। ଚିନ୍ତା ବଢ଼ାଇଲା କୋରୋନାର ନୂଆ ଭାରିଏଣ୍ଟ ଓମିକ୍ରନ, ଏହାର କିଭଳି ମୁକାବିଲା କରାଯିବ ଏନେଇ ଆଗୁଆ ପ୍ରସ୍ତୁତି ଆରମ୍ଭ କରିଛି କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରଣାଳୟ। ଦିଲ୍ଲୀରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଅଧ୍ୟକ୍ଷତାରେ କୋଭିଡ୍ ବୈଠକ ଅନୁଷ୍ଠିତ ହୋଇଛି। ଉଚ୍ଚ ପଦାଧିକାରୀଙ୍କ ସହିତ କୋଭିଡ୍ ଟିକାକରଣର ସମୀକ୍ଷା କରିଛନ୍ତି ପ୍ରଧାନମନ୍ତ୍ରୀ। ବୈଠକରେ କେନ୍ଦ୍ର କ୍ୟାବିନେଟ୍ ସଚିବ ରାଜୀବ ଗୌବା, ପିଏମ୍ଙ୍କ ପ୍ରମୁଖ ସଚିବ, କେନ୍ଦ୍ର ସ୍ୱାସ୍ଥ୍ୟ ସଚିବ ମଧ୍ୟ ଯୋଗ ଦେଇଥିଲେ। ନୀତି ଆୟୋଗ ସ୍ୱାସ୍ଥ୍ୟ ବିଶେଷଜ୍ଞ ଭିକେ ପଲ୍ ମଧ୍ୟ ବୈଠକରେ ଯୋଗ ଦେଇଥିଲେ।